ଯଦି କଥାଟା ହେଉଛି ଗଣମାଧ୍ୟମରେ ଯଦି ଆସିନଥାନ୍ତା ଆଜି ବି ସେ ସେମିତି ପଡ଼ିକି ରହିଥାନ୍ତେ। ଯେଉଁ କୁହାହେଉଛି ଆପଣମାନେ ସବୁ ଖୁସି ତ ତେଣୁ କ'ଣ ଖୁସି ଆଉ ଲୋକଙ୍କ ଭିତରେ ଥିବ। ଗୋଟେ ଚିପିଲେ ଜଣାପଡ଼ିଯାଉଛି କି ଆମେ କେତେ ଇଗ୍ନୋରାନ୍ସ, ଯଦି ନିଜ ଫ୍ୟାମିଲି ପ୍ରତି ଏତେ ଇଗ୍ନୋରାନ୍ସ ତା ସାଧାରଣ ଲୋକଙ୍କର ଖବର ଆମେ କ'ଣ ବୁଝୁଛୁ। ଏଇଟା ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଇଟା ହେଉଛି ବୋଲି ଏପରି ହିଷ୍ଟ୍ରି କୋଉଠି ଦେଖାଯାଏ ନାହିଁ ଯେ ମୁଖ୍ୟମନ୍ତ୍ରୀ ପାୱାର ଡେଲିଗେଟ୍ସ କରିବେ ଜଣେ ସଚିବକୁ, ଆଉ ସେ ହ୍ୟାଣ୍ଡେଲ୍ କରିବେ ପୁରା ଓଡ଼ିଶାକୁ, ଏବଂ ସବୁ ମନ୍ତ୍ରୀ ସବୁ ବିଧାୟକ ସବୁ ଏମ୍ପି ସାଇଡ୍ ହୋଇଯିବେ। ଏ ଯେଉଁ କଥାଟି ଆପଣ କହିଲେ ପିସି କାରବାର ପାଇଁ ଏଇ କାମଟି କରିଛନ୍ତି ବିନା ଟେଣ୍ଡରରେ, ପିସିଟା କିଏ ନେଇଥାନ୍ତା? ଯିଏ ଦାୟିତ୍ୱରେ ଯିଏ ଅଛନ୍ତି ମେୟର ତାଙ୍କ ପୁରା ସିଷ୍ଟମଟା ଆଜ୍ଞା ମ୍ୟୁନିସିପାଲିଟି କର୍ପୋରେସନଟା କରପ୍ସନର ଗନ୍ତାଘର ହୋଇଯାଇଛି। ଯାହା 10% 12% ପିସିରେ ଆଗରୁ କାମ ହେଉଥିଲା, ଇଲେକ୍ଟେଡ୍ ମେୟର ଆସିଲା ପରେ ମଧ୍ୟ ସେ 30% ପହଞ୍ଚିଗଲାଣି। ବିଧାୟକ ମହମ୍ମଦ ମୁକିମ୍ଙ୍କ ସହ ଆମ୍ନା ସାମ୍ନା ଆଜି ସନ୍ଧ୍ୟା 7:30। Presenting sponsor. Handcrafting blessings since 1936. Kimji.